ଜୀବନ ସାରା ସୁସ୍ଥ ରହିବାର 40ଟି ଘରୋଇ ଟିପ୍ସ। 1. ପାଣି ପିଇବା ପରେ ଲେମ୍ବୁ ଟିକେ ଚାଟିବା ଦ୍ୱାରା ପେଟରେ ଥିବା ଅଧିକ ଚର୍ବି ଧୀରେ ଧୀରେ କମ୍ ହୋଇଥାଏ। ନମ୍ବର 2. ଅଳ୍ପ ଥଣ୍ଡା ପାଣିରେ 1 ଚାମଚ ଲେମ୍ବୁ ରସ ଏବଂ ଅଳ୍ପ ଲୁଣ ପକାଇ ସେହି ପାଣିରେ ଚେହେରା ଧୋଇବା ଦ୍ୱାରା ଚେହେରା ଟାଇଟ୍ ଏବଂ ଚମକଦାର ହୋଇଯାଇଥାଏ। ନମ୍ବର 3. ଯବାନ ରହିବା ପାଇଁ ନିୟମିତ ସକାଳୁ ଶାଗୁର ସେବନ କରନ୍ତୁ। ଏହା ମଣିଷକୁ ଅଧିକ ଦିନ ପର୍ଯ୍ୟନ୍ତ ଯବାନ ରଖିବାରେ ସାହାଯ୍ୟ କରିଥାଏ। ନମ୍ବର 4. ଚୁଟିରେ ରୁପି ଅଧିକ ହୋଇଯାଇଥିଲେ ଅଁଳାର ପାଉଡର ଏବଂ ଶିକାକାଇର ପାଉଡର ମିଶାଇ ଲଗାନ୍ତୁ। ଏହା ଜଲ୍ଦି ରୁପିକୁ ଠିକ୍ କରିବା ସହିତ କେଶକୁ ଜଲ୍ଦି ଲମ୍ବା କରିଥାଏ। ନମ୍ବର 5. ଆଳୁକୁ ସିଝାଇ ଚୋପା ସହିତ ପେଷି ଦିଅନ୍ତୁ। ଏହି ପେଷ୍ଟରେ କାକୁଡ଼ି ରସ ଏବଂ ଲେମ୍ବୁ ରସ ମିଶାଇ ଚେହେରାରେ ଲଗାନ୍ତୁ ଏବଂ 30 ମିନିଟ୍ ରଖିକି ଧୋଇ ଦିଅନ୍ତୁ। ଚେହେରାରୁ ସବୁ ଝୁରିଆ ଏବଂ ସବୁ ପ୍ରକାରର ଦାଗ ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ନମ୍ବର 6. ସକାଳୁ ଖାଲି ପାଦରେ ସବୁଜ ଘାସ ଉପରେ ଚାଲିବା ଦ୍ୱାରା ଦୃଷ୍ଟିଶକ୍ତି ବଢ଼ିଥାଏ। ଯେଉଁମାନଙ୍କୁ ଦୂରର ଦୃଶ୍ୟ ଦେଖାଯାଏ ନାହିଁ ସେମାନେ ଏମିତି ନିଶ୍ଚୟ କରନ୍ତୁ। ନମ୍ବର 7. ତମ୍ବା ଏବଂ ପିତ୍ତଳ ବାସନକୁ ଆମଚୁର ପାଉଡରରେ ମାଜିଲେ ବାସନ ପୁରା ଚକାଚକ୍ ହୋଇଯାଇଥାଏ। ନମ୍ବର 8. ଅଙ୍କୁରିତ ବା ଗଜା ହୋଇଥିବା ମୁଗ, ବୁଟ ଇତ୍ୟାଦିକୁ ଅଧିକ ସମୟ ତାଜା ରଖିବା ପାଇଁ ହେଲେ ଲେମ୍ବୁ ରସ ମିଶାଇ ଫ୍ରିଜରେ ରଖିଦିଅନ୍ତୁ। ନମ୍ବର 9. ଅସଲି ମହୁକୁ ଫ୍ରିଜରେ ରଖିବା ଦ୍ୱାରା ଏହା ଜମି ନଥାଏ ଏବଂ ଅସଲି ମହୁରେ କେବେ ବି ମାଛି ବସି ନଥାଏ। ନମ୍ବର 10. ରୁଟି ରଖୁଥିବା ପାତ୍ରରେ ଲବଙ୍ଗ ପକାଇ ରଖନ୍ତୁ। ରୁଟି ଅଧିକ ସମୟ ତାଜା ଏବଂ ଫ୍ରେଶ୍ ରହିଥାଏ। ନମ୍ବର 11. କଞ୍ଚାଲଙ୍କା କାଟିବା ପରେ ତେନ୍ତୁଳି ପାଣିରେ ହାତ ଧୋଇବା ଦ୍ୱାରା ହାତ ଜଳାପୋଡ଼ା ହୋଇନଥାଏ। ନମ୍ବର 12. ମାସିକ ଧର୍ମ ଅନିୟମିତ ହେଉଥିଲେ ନିୟମିତ 1 ଗ୍ଲାସ୍ ଗାଜର ଜୁସ୍ ଏବଂ 1 ଗ୍ଲାସ୍ କାକୁଡ଼ି ଜୁସ୍ ପିଅନ୍ତୁ। ନମ୍ବର 13. ନିଶ ଓ ଦାଢ଼ିକୁ ଘନ କରିବାକୁ ହେଲେ ଓଲଟା ସେଭ୍ କରନ୍ତୁ ଏବଂ 15 ଦିନରେ ଥରେ ଟ୍ରିମିଂ କରନ୍ତୁ। ତା ସହିତ ଅଲିଭ୍ ଅଏଲ୍ ନିଶ ଦାଢ଼ିରେ ମାଲିସ କରନ୍ତୁ। ନମ୍ବର 14. ସବୁଦିନ ଶାରୀରିକ ସମ୍ବନ୍ଧ ରଖୁଥିବା ଲୋକ ହିଷ୍ଟିରିଆ ସ୍ୱଭାବର ହୋଇଥାନ୍ତି। ଏପରି ଲୋକର ମସ୍ତିଷ୍କ ଏବଂ ମନ ନିଜ ଆୟତ୍ତରେ ନଥାଏ। ଏପରି ଲୋକମାନଙ୍କର ଭବିଷ୍ୟତରେ ମାନସିକ ଅସୁସ୍ଥତା ଦେଖାଯିବାର ଅଧିକ ଆଶଙ୍କା ରହିଥାଏ। ପ୍ରତ୍ୟେକ ମଣିଷ ନିଜର ମସ୍ତିଷ୍କକୁ ନେଇ ଆୟତ୍ତରେ ରହିବା ଉଚିତ ଅଟେ। ନମ୍ବର 15. ପାଦରେ କଣ୍ଟା ଫୁଟିଗଲେ କିରୋସିନି ସେହି ସ୍ଥାନରେ ଲଗାଇ ଦିଅନ୍ତୁ। ଜଲ୍ଦି କଣ୍ଟା ବାହାରି ଆସିଥାଏ। ନମ୍ବର 16. 35 ବର୍ଷ ବୟସ ପରେ ମଣିଷର ଦାନ୍ତ, ହାଡ଼ ସବୁ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଥାଏ। ତେଣୁ ଏମିତି ସମୟରେ ଅଧିକ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଆନ୍ତୁ। ନମ୍ବର 17. ଋତୁଚକ୍ର ସମୟରେ ଅଧିକ ବ୍ଲିଡ଼ିଂ ହେଉଥିଲେ ଭିଟାମିନ୍ ସି, ଇ ଏବଂ ମ୍ୟାଗ୍ନେସିୟମ ଯୁକ୍ତ ଖାଦ୍ୟ ସେହି ସମୟରେ ଖାଆନ୍ତୁ। ଯେମିତିକି ତରଭୁଜ, ଷ୍ଟ୍ରବେରୀ, ଟମାଟ, କୋବି, ବ୍ରୋକୋଲି ସହିତ ମ୍ୟାଗ୍ନେସିୟମ ଯୁକ୍ତ ଖାଦ୍ୟ ଖାଆନ୍ତୁ। ନମ୍ବର 18. ଚାଉଳ ଫୁଟିବା ସମୟରେ ଟିକେ ତେଲ ଏବଂ 1 ଟେବୁଲ ସ୍ପୁନ୍ ଲେମ୍ବୁ ରସ ପକାନ୍ତୁ। ଭାତ ଏକଦମ ଗୋଟି ଗୋଟି ଧଳା ଏବଂ ସ୍ୱାଦିଷ୍ଟ ହୋଇଥାଏ। ନମ୍ବର 19. ଭାତ ସହିତ କ୍ଷୀର ଗୋଳାଇ ଖାଇଲେ ଗର୍ଭବତୀ ମହିଳାମାନଙ୍କ ପାଇଁ ଏହା ବହୁତ ଫାଇଦା ହୋଇଥାଏ। ନମ୍ବର 20. ଅଧିକ ଥଣ୍ଡା ପାଣି ପିଇବା ଦ୍ୱାରା କେଶ ଅଧିକ ଝଡ଼ିଥାଏ। ପାଣି ନର୍ମାଲ ତାପମାତ୍ରାରେ ହିଁ ପିଇବା ଉଚିତ ଅଟେ। ନମ୍ବର 21. ମୂଳାର ରସ ଚୁଟିରେ ଲଗାଇବା ଦ୍ୱାରା ଚୁଟି କେବେ ଧଳା ହୋଇନଥାଏ। ନମ୍ବର 22. ନାକରେ ବ୍ଲାକ୍ ହେଡ୍ସକୁ ହଟାଇବା ପାଇଁ ହେଲେ ନାକରେ ଅଳ୍ପ ଟୁଥପେଷ୍ଟ ଲଗାନ୍ତୁ।
एवं धीरे धीरे नाकर ऊपर आड़कू मसाज करंतु 5 मिनिट नियमित एहाकू करंतु। नंबर 23 भात किंबा रुटी रे देसी घियो भोजन रे निश्चय सामिल करंतु। नंबर 24 प्रतिदिन किछि ना किछि शारीरिक परिश्रम करंतु नचेत शरीर रे अधिक चर्बी बढ़िबा सहित मानसिक चाप बढ़ी थाए। नंबर 25 भगवान तियारी करिथिबा गछ जहाँकि प्रतिटी समय रे मଣିଷର कामरे आसी थाए तेणु समस्त सुस्थ जीवन पाई गछ लगाइबा आवश्यक। नंबर 26 घर बारी चारिआडे छेप पकेइबा उचित नुहे। एहाको पादरे कुदिबा परे अन्यकु रोग व्यापी थाए सेथिपाई आपण माने चेष्टा करंतु छेप न पकेइबा पाई। नंबर 27 अधिक गरम पानी रे गाधोइबा द्वारा चेहरा रे झुरिया नजर आसी थाए एवं त्वचा एवं केशरे गरम पानीर व्यवहार करिबा उचित नुहे। नंबर 28 मेथी पानी केश पाई रामबाण परी काम करिथाए। एहा केश झड़िबाकू कम करिथाए चुटीर ग्रोथ को मध्य बढ़ाइथाए। नंबर 29 मसूर डाली रे अधिक प्रोटीन रही थाए। मसूर डाली रे पाखापाखी 18 भाग प्रोटीन रही थाए। निरामिष लोक माने मसूर डाली जरूर खांतु। नंबर 30 जेउ छतुरु मीठा मीठा बास्ना आसुथाए सेही छतु को किणी खांतु नाही एवं छतु को केबे भी लुहा कड़ाई रे रोसई करंतु नाही एहार सबु गुण नष्ट होई थाए। नंबर 31 चेहरा को अधिक मेकअप करंतु नाही। बयस हेबा सहित मुह जल्दी बूढ़ी नजर आसी थाए। नंबर 32 गर्भवती माँ माने अमृत भंडा खांतु नाही एहाको खाइले गर्भ नष्ट हेबार आशंका रही थाए। नंबर 33 नख को प्रति सप्ताह रे काटी देबा उचित एवं खाइबा हातरे नेल पॉलिश लगांतु नाही एहार केमिकल रंग खाइबा मध्यरे पेट को जाई थाए जहा द्वारा आमको अनेक रोग होई थाए। नंबर 34 घर बाड़ी रे तुलसी गछ अशोक गछ एवं निंब गछ लगेइबा उचित एहा मनीष को पॉजिटिव रखिबारे साहाय्य करिथाए एवं तुलसी गछ निंब गछर औषधीय गुण मध्य रही थाए। नंबर 35 ड्रेस लुगा इत्यादि दुर्गंध बाहरुथिले लेंबू रस एवं शैम्पू ठंडा उषुम पानी रे पकेई ड्रेस पोशाक धोइबा उचित एहा सबु दुर्गंध को दूर करि देई थाए। नंबर 36 अत्यधिक ठंडा पदार्थ एवं फ्रिज खाद्य खाइले शरीर अधिक असुस्थ होई थाए। नंबर 37 सोइबा समय रे मुह को घोड़ाई एवं मुह को तलू को माड़ी सोइबा उचित नुहे। नंबर 38 केश उपुड़ी चंदा होई जाउथिले नियमित चुटी रे रंधा नड़िया तेल मालिश करंतु एवं चुटी रे रिठा पाउडर सहित निंब पत्रर पाउडर को दही सहित मिसाई सप्ताह रे गोटिए थर केशरे लगांतु चंदापण दूर होई थाए। दर्शक बंधु भिडियोटी को संपूर्ण देखिथिबारु आपण मानकु बहुत बहुत धन्यवाद। जय जगन्नाथ।